ପୁଣି ବିବାଦରେ ପପୁ ପମ୍ପମ୍ ଓ ତାଙ୍କ ଅପକମିଂ ମୁଭି ମିଷ୍ଟର କହ୍ନେୟା। ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ସିନେମାର ଆପତ୍ତିଜନକ ପୋଷ୍ଟର, ଯେଉଁଥିରେ ମହିଳାକୁ ଅସମ୍ମାନ କରାଯାଇଥିବା ଦର୍ଶାଇ ଥାନାଠୁ ଆରମ୍ଭ କରି ମହିଳା କମିଶନ ପର୍ଯ୍ୟନ୍ତ ଦ୍ୱାରସ୍ଥ ହୋଇଛନ୍ତି ସମାଜସେବୀ। ଫିଲ୍ମର ବ୍ୟାନ୍ ସହ ପ୍ରଯୋଜକ ଓ ନିର୍ଦ୍ଦେଶକ ଏବଂ ଅଭିନେତା ପପୁ ପମ୍ପମ୍ଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଉକ୍ତ ପୋଷ୍ଟରରେ ସାମ୍ନାରେ ଆଣ୍ଠୁ ମାଡ଼ି ବସିଛନ୍ତି ସାତ ଜଣ ଯୁବତୀ, ଆଉ ସେମାନଙ୍କୁ ଦଉଡ଼ି ଲଗାଇ ଟାଣି ଧରିଛନ୍ତି ପପୁ ପମ୍ପମ୍। ଏହି ପୋଷ୍ଟରକୁ ନେଇ ଲାଗି ରହିଛି ତର୍କ ବିତର୍କ। କିଏ କହୁଛନ୍ତି ମହିଳାଙ୍କୁ ଏଥିରେ ଅସମ୍ମାନ କରାଯାଉଛି ତ ଆଉ କିଏ କହୁଛନ୍ତି ପୋଷ୍ଟରରେ ଶାଳୀନତା ନାହିଁ। ଶେଷରେ ମାମଲା ପହଞ୍ଚିଛି ମହିଳା ଥାନା ଓ ମହିଳା କମିଶନଙ୍କ ନିକଟରେ। ଏଭଳି ପୋଷ୍ଟର ତିଆରି କରିଥିବା ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲ, ନିର୍ଦ୍ଦେଶକ ରମେଶ ରାଉତ ଏବଂ ଅଭିନେତା ପପୁଙ୍କ ବିରୋଧରେ ସମାଜସେବୀ ଲିଙ୍କନ ସୁବୁଦ୍ଧି ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କିନ୍ତୁ ଏ ବିଷୟ ନେଇ ପପୁଙ୍କୁ ପଚାରିବାରୁ ସେ ଦୃଢ଼ ମତରେ ଏହାକୁ ଖଣ୍ଡନ କରିଛନ୍ତି। ଆଉ ସେ କଣ କହୁଛନ୍ତି, ଆସନ୍ତୁ ଜାଣିବା। ଏବେ 2-3 ଦିନ ହେବ ଗୋଟେ ଭାରି ଗରମ ଖବର ଓଡ଼ିଶାରେ ଚାଲିଛି ଯେ ମୁଁ କାଳେ ନାରୀମାନଙ୍କୁ ଅସମ୍ମାନିତ କରିଛି, ଯେ ସାତ ଜଣ ଝିଅ ଆଣ୍ଠେଇଛନ୍ତି, ମୁଁ ତାଙ୍କ ବେକରେ ଦଉଡ଼ି ପକେଇ ଠିଆ ହେଇଛି। ଏଗୁଡ଼ା ଭୁଲ କଥା ଆକ୍ଚୁଆଲି, ଯେ ନାରୀ ବାବଦକୁ ମୋର ବି ମନରେ ସମ୍ମାନ ଅଛି। ମୋର ବି ମା ଅଛନ୍ତି, ଭଉଣୀ ଅଛନ୍ତି। ତେଣୁ ଏମିତି ଭୁଲ ମୁଁ କେବେ କରିନି। ଫିଲ୍ମରେ ଗୀତର ଷ୍ଟିଲ୍ ବୋଧେ ଗୋଟେ ୟୁଜ୍ କରିଛନ୍ତି କିଏ, ମୁଁ ଜାଣିନି। ଏବଂ ତାକୁ ନେଇକି ବାହାରେ କିଏ କରିଛନ୍ତି ପୋଷ୍ଟର, ସେଥିପାଇଁ ମୁଁ ଦାୟୀ ନୁହେଁ। ନେଟ୍ରେ ଖୋଜିଲେ ବୋଧେ ମୋର ବହୁତ ଫଟୋ ମିଳିବ। ତ ସେ ଫଟୋକୁ ନେଇକି କିଏ ୟୁଜ୍ କରି କ'ଣ ପୋଷ୍ଟର କରିବେ, ସେଥିପାଇଁ ମୁଁ ଉତ୍ତରଦାୟୀ ନୁହେଁ। ମୋ ନାଁରେ କେସ୍ ଦିଆଯାଇଛି, ମୁଁ ଶୁଣିଲି। କଥା ଭଲ କଥା ନୁହଁ ଯେ ସବୁବେଳେ ଚୁପ୍ ରହିବାଟା ବି ମୋତେ କଷ୍ଟ ଦେଉଛି, ଯେ ବାରମ୍ବାର ଯିଏ ପାରୁଛନ୍ତି, ଯେତେବେଳେ ପାରୁଛନ୍ତି, ଆଉ କ'ଣ ଟିକେ ନ ମିଳିଲା ଭଳିଆ ମୋ ନାଁରେ ଚର୍ଚ୍ଚା ଚାଲିଛି। ଗୋଟେ ଫିଲ୍ମରେ ପୋଷ୍ଟରରେ ମୁଁ ହେଉଛି ଅଭିନେତା, ଆଉ ସିନେମାର ପ୍ରମୋସନରେ ପୋଷ୍ଟର ତିଆରି ହୁଏ, ମୁଁ ଜାଣିଛି। କିନ୍ତୁ ଯିଏ ନାହିଁ ସିଏ ଯଦି ପୋଷ୍ଟର କରିଦେବେ, ଏବଂ ମୁଁ ପ୍ରଡ୍ୟୁସରଙ୍କୁ ପଚାରିଲା ପରେ ସେ ଶୁଣିଲି ଯେ ଏଇଟା ପ୍ରଡକ୍ସନ୍ ତରଫରୁ ହେଇନାହିଁ, ବାହାରେ କିଏ କରିଛନ୍ତି। ତ ଏଥିପାଇଁ ମୁଁ କେଉଁ ହିସାବରେ ଉତ୍ତର ଦେବି? ତ ମହିଳା ସଂଗଠନ ଆସିଛନ୍ତି, ଠିକ୍ ଅଛି। ନାରୀ ସମ୍ମାନର କଥା ଯେତେବେଳେ ଆସିଛି, ଠିକ୍ ଅଛି। କିନ୍ତୁ ଏଥିପାଇଁ ମୋତେ ଦୋଷ ନ ଦିଆଯାଉ, ଯେ ଏତିକି ଖାଲି ଜାଣିଥାନ୍ତୁ ଯେ ସବୁବେଳେ ଭଲ କଥା ପାଇଁ ମୁଁ ଚେଷ୍ଟା କରେ, ମନୋରଞ୍ଜନ ପାଇଁ ମୁଁ ଚେଷ୍ଟା କରେ। ଏମିତି ଥାର୍ଡ଼ ଗ୍ରେଡ଼ର ପୋଷ୍ଟର କରିବା କେବେ ମୋ କନସେପ୍ଟ ନୁହଁ, ବା ସେଥିରେ ଯାହା ବି ହେଇଛି, ସେଥିପାଇଁ ମୁଁ କଦାପି ଦାୟୀ ନୁହେଁ। ଓଲିଉଡ ସମ୍ବନ୍ଧିତ ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।